ନମସ୍କାର। ବୀରକଳିଙ୍ଗର ଜାନିଜାତ ଓ ଶ୍ରୀ ମହାପ୍ରଭୁର ଆଜିର ଏକ ନୂତନ ଅଧ୍ୟାୟକୁ ମୁଁ ସ୍ୱାଗତ କରୁଅଛି। ରସରାଜ ଶ୍ରୀ ପୁରୁଷୋତ୍ତମଙ୍କ ଅନନ୍ୟ ଯାତ୍ରା ଉତ୍ସବ ମଧ୍ୟରେ ଝୁଲଣ ଜାତର ବିଶେଷ ମହତ୍ତ୍ୱ ରହିଅଛି। ଦ୍ୱାଦଶ ଯାତ୍ରା ମଧ୍ୟରେ ଏହି ଜାତ ସ୍ଥାନ ପାଇନଥିଲେ ମଧ୍ୟ ଭକ୍ତ ମଣ୍ଡଳୀରେ ଏହା ବିଶେଷ ଆଦୃତ ହୋଇଅଛି। ଏହି ଯାତ୍ରାର ଆରମ୍ଭ ହୁଏ ଶ୍ରାବଣ ଶୁକ୍ଳ ପକ୍ଷ ଦଶମୀ ତିଥିରେ ଏବଂ ଶେଷ ହୁଏ ଭାଦ୍ର ମାସ କୃଷ୍ଣ ପକ୍ଷ ପ୍ରତିପଦା ତିଥିରେ। ସପ୍ତ ଦିବସ ବ୍ୟାପୀ ଏହି ଯାତ୍ରା ଅନନ୍ୟ ଅଟେ। ଶ୍ରୀ ରାସେଶ୍ୱର ଶ୍ରୀକୃଷ୍ଣଙ୍କର ଶ୍ରାବଣ ରାହାସର ସ୍ମୃତିରେ ଏହି ଝୁଲଣ ଯାତ୍ରାର ସୃଷ୍ଟି। ଏହି ଦିନ ସନ୍ଧ୍ୟା ଆଳତୀ ପରେ ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ପ୍ରାପ୍ତ ହୋଇ ଶ୍ରୀ ମଦନ ମୋହନ ଶ୍ରୀଦେବୀ ଓ ଭୂଦେବୀଙ୍କ ସହିତ ଝୁଲଣକୁଞ୍ଜକୁ ବିଜେ ହୋଇଥାନ୍ତି। ଏହି ଝୁଲଣକୁଞ୍ଜର ଶୋଭା ଅବର୍ଣ୍ଣନୀୟ ଅଟେ। ସୋଲ ଜରି କାମରେ ସୁସଜ୍ଜିତ ଏହି କୁଞ୍ଜ ସ୍ୱର୍ଣ୍ଣ ଓ ରୌପ୍ୟର ଶୋଭାକୁ ମଧ୍ୟ ନିନ୍ଦା କରେ। ନାନା ଜାତିର ପୁଷ୍ପ ତରୁ ତୃଣଲତା ସହିତ ବିଭିନ୍ନ ପଶୁପକ୍ଷୀଙ୍କ ଶୋଭାରେ ଏହି କୁଞ୍ଜ ଶୋଭାୟମାନ ହୋଇଥାଏ। ଏହା ସହ ଗୋପୀଙ୍କ ସହ କୃଷ୍ଣଙ୍କର ରାସ ଉତ୍ସବ ଅତି ନିଖୁଣ ଭାବେ କୁଞ୍ଜରେ ଦର୍ଶାଯାଇଥାଏ। ସତେ ଯେପରି ଶ୍ରୀ ରାସେଶ୍ୱର ବୃନ୍ଦାବନରେ ସଖୀମାନଙ୍କ ଗହଣରେ ଦୋଳି ଖେଳୁଛନ୍ତି ସେହିପରି ଅନୁଭବ ହୁଏ। ମୁକ୍ତି ମଣ୍ଡପଠାରେ ଏହି ଝୁଲଣକୁଞ୍ଜର ଦୁଇ ପାର୍ଶ୍ୱରେ ଦୁଇ ବିଶାଳ ନାଗା ମୂର୍ତ୍ତି ଏହାର ଶୋଭାକୁ ଦ୍ୱିଗୁଣିତ କରିଥାଏ। ସତେ ଯେପରି ଦୁଇ ବୀରପୁରୁଷ ଏହି କୁଞ୍ଜକୁ ସୁରକ୍ଷା ପ୍ରଦାନ କରୁଅଛନ୍ତି। କି ବର୍ଣ୍ଣନା କରିବି ଏହି କୁଞ୍ଜର, ଯାହାର ପ୍ରତି କୋଣ ଅନୁକୋଣ ଶିଳ୍ପୀର ଶିଳ୍ପ ଚାତୁରୀରେ ପୂର୍ଣ୍ଣ ହୋଇଅଛି। ରୋହିଣୀ ଯଶୋଦାଙ୍କ ବାତ୍ସଲ୍ୟଠାରୁ ଆରମ୍ଭ କରି ଗୋପୀମାନଙ୍କର ରାସ ବୃନ୍ଦାବନ ସ୍ମୃତିକୁ ଉଜ୍ଜୀବିତ କରିଥାଏ। ଝୁଲଣ ଦୋଳାରେ ଶ୍ରୀ ମଦନ ମୋହନ ଲକ୍ଷ୍ମୀ ସରସ୍ୱତୀଙ୍କ ସଙ୍ଗେ ବିଜେ କଲା ଉତ୍ତାରୁ ବିଡ଼ିଆ ମଣ ହିଁ ବଢ଼ିଥାଏ ଓ ଠାକୁର ଠାକୁରାଣୀ ଦୋଳକୁଞ୍ଜରେ ଦୋଳି ଖେଳିଥାନ୍ତି। ଏହି ସମୟରେ ଝୁଲଣ ମଣ୍ଡପର ସମ୍ମୁଖ ପରିସର ଭଜନ ସଙ୍ଗୀତରେ ମୁଖରିତ ହୋଇଉଠେ ଓ ଅଗଣିତ ଭକ୍ତ ଓ ଦର୍ଶକଙ୍କ କୋଳାହଳରେ ଅପୂର୍ବ ଭାବାବେଗ ସୃଷ୍ଟି କରିଥାଏ। ଶ୍ରୀଜୀଉମାନଙ୍କର ସନ୍ଧ୍ୟା ଧୂପ ସରିଲେ ଝୁଲଣ ମଣ୍ଡପରେ ପାଣି ପଡ଼ି ଟେରାବନ୍ଧା ହେଲା ପରେ ଶୀତଳ ଭୋଗ ଡକାଯାଏ ଏବଂ ପଞ୍ଚବଚାରରେ ପୂଜାବିଧି ସରିବା ପରେ ବନ୍ଦାବନ ବଢ଼ିଥାଏ। ଦେଉଳରେ ମହାପ୍ରଭୁଙ୍କ ଚନ୍ଦନ ଲାଗି ଶେଷ ହେଲେ ଝୁଲଣକୁଞ୍ଜରେ ଠାକୁର ଠାକୁରାଣୀଙ୍କର ମୈଲମ ବଢ଼େ। ଏହାପରେ ଶ୍ରୀ ମଦନ ଗୋପାଳ ଦକ୍ଷିଣୀ ଘରକୁ ଓ ଦୁଇ ଠାକୁରାଣୀ ଭିତର ସିଂହାସନକୁ ବିଜେ କରିଥାନ୍ତି। ଏହିପରି ବିଧାନରେ ସପ୍ତ ଦିବସ ବ୍ୟାପୀ ଶ୍ରୀମନ୍ଦିରରେ ଝୁଲଣ ଉତ୍ସବ ପାଳିତ ହୋଇଥାଏ। କେବଳ ଶ୍ରୀମନ୍ଦିରରେ ନୁହେଁ, ଏହା ସହ ଶ୍ରୀକ୍ଷେତ୍ରର ପ୍ରତ୍ୟେକ ମଠରେ ଏବଂ ଉତ୍କଳର ପ୍ରତ୍ୟେକ କୃଷ୍ଣ ମନ୍ଦିରମାନଙ୍କରେ ଏହି ଉତ୍ସବ ମହାସମାରୋହରେ ପାଳିତ ହୋଇଥାଏ। ଏହି ସପ୍ତ ଦିବସ ବ୍ୟାପୀ ଝୁଲଣ ଉତ୍ସବ ମଧ୍ୟରେ ଚାରୋଟି ପ୍ରମୁଖ ଉତ୍ସବ ମହାପ୍ରଭୁଙ୍କର ପଡ଼େ। ଶ୍ରାବଣ ଶୁକ୍ଳ ଏକାଦଶୀ, ଯାହା ଝୁଲଣ ଏକାଦଶୀ ନାମରେ ପରିଚିତ, ଏହି ଦିନ ଝୁଲଣ ଉତ୍ସବ ନୀତିରେ ସାମାନ୍ୟ ପରିବର୍ତ୍ତନ ହୋଇଥାଏ। ଏହି ଦିନ ଏକାଦଶୀ ବେଢ଼ା ଥିବାରୁ ଶ୍ରୀ ମଦନ ମୋହନ ବେଢ଼ା ପରିକ୍ରମା ସାରି ଜୟ ବିଜୟ ଦ୍ୱାରଠାରେ ଏକାଦଶୀ ଭୋଗ ଗ୍ରହଣ କରିଥାନ୍ତି। ଏକାଦଶୀ ବନ୍ଦାପନା ପରେ ଶ୍ରୀଦେବୀ ଭୂଦେବୀଙ୍କ ସହ ଝୁଲଣକୁଞ୍ଜକୁ ବିଜେ କରି ଦୋଳି ଖେଳିଥାନ୍ତି। ଏହି ସନ ଆଗକୁ ମଳମାସ ଆସୁଥିବାରୁ ଏହି ଏକାଦଶୀ ଦିନ ହରିଶୟନ ଉତ୍ସବ ମଧ୍ୟ ପାଳିତ ହେବ। ତିନି ବାଡ଼ରୁ ଆଜ୍ଞା ପ୍ରାପ୍ତ ହୋଇ ତିନି ବିଜୟ ପ୍ରତିମା ଚତୁର୍ମାସ ବ୍ୟାପୀ ଶୟନ କରିବେ। ଶ୍ରାବଣ ଶୁକ୍ଳ ଦ୍ୱାଦଶୀରେ ଶ୍ରୀବିଷ୍ଣୁ ପବିତ୍ରା ରୋପଣ ଉତ୍ସବ ପାଳିତ ହୁଏ। ଏହି ଦିନ ମହାପ୍ରଭୁ ଅଇତା ଲାଗି ହୋଇଥାନ୍ତି। ସେହିପରି ଚତୁର୍ଦ୍ଦଶୀ ଦିନ ମହାପ୍ରଭୁ ଲିଙ୍ଗରାଜଙ୍କର ପବିତ୍ର ରୋପଣ ଉତ୍ସବ ପାଳିତ ହେବ। ଏହା ସହ ମୂଳମାସ ଆସୁଥିବା ହେତୁ ଶିବ ଶୟନ ଉତ୍ସବ ମଧ୍ୟ ଏହି ଦିନ ପାଳିତ ହେବ। ଏହାପରେ ଆସେ ଗହ୍ମା ପୂର୍ଣ୍ଣିମା, ଯାହା ଝୁଲଣ ପୂର୍ଣ୍ଣିମା ନାମରେ ପରିଚିତ। ଏହି ଦିନ ବଡ଼ବାଡ଼ ସାଆନ୍ତଙ୍କର ଜନ୍ମ ଉତ୍ସବ ଅଟେ। ମାର୍କଣ୍ଡେୟଠାରେ ସୁଦର୍ଶନଙ୍କର ବିଜେ କଲା ଉତ୍ତାରୁ ବଡ଼ ଠାକୁରଙ୍କର ଜନ୍ମ ଉତ୍ସବ ପାଳିତ ହୋଇଥାଏ। ଏହାପରେ ଭାଦ୍ର ଶୁକ୍ଳ ପ୍ରତିପଦା ଦିନ ଝୁଲଣ ଉତ୍ସବର ଶେଷ ଦିନ ଏବଂ ଏହି ଦିନ ଝୁଲଣ ଉତ୍ସବ ଶେଷ ହୋଇଥାଏ। ଥିଲା ଝୁଲଣ ଉତ୍ସବ ସମ୍ପର୍କରେ ସଂକ୍ଷିପ୍ତ ଆଲୋଚନା। ସମସ୍ତେ ପୁରୀର ଜାତ କହିଲେ ରଥଯାତ୍ରା ବୁଝିଥାନ୍ତି, କିନ୍ତୁ ଏ ଝୁଲଣ ଯାତ୍ରାକୁ ଯିଏ ଥରେ ଦେଖିଛି ସେ କେବେ କହିପାରିବ ନାହିଁ ଯେ ପୁରୀ କେବଳ ରଥଯାତ୍ରା ପାଇଁ ପ୍ରସିଦ୍ଧ ଅଟେ। ଆପଣାର ଅନୁଭବ କଥା ଇଏ, ଯାହା ଭାଷାରେ ବର୍ଣ୍ଣନା କରିବା ଅସମ୍ଭବ ଅଟେ। ଶ୍ରୀ ଶ୍ରୀ ରାଧା ମଦନ ମୋହନଙ୍କ ଶ୍ରୀଚରଣରେ ଏ ଦାସ ଅରବିନ୍ଦର କୋଟି ପ୍ରଣାମ।